ଏବେ ଶ୍ରାବଣ ମାସ ଚାଲିଛି, ଆପଣମାନେ ଦେଖୁଥିବେ ବହୁତ ଶିବ ଭକ୍ତ ବୋଲବମ୍ ଯାଇକି ସବୁ ଶିବ ମନ୍ଦିରରେ ଜଳ ଚଢଉଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଅଧିକାଂଶ ଲୋକ ଆମିଷ ବି ଖାଉଛନ୍ତି ଏବଂ ଗୋଟେ ମାସ ପାଇଁ କେବଳ ସେମାନେ ଆମିଷ ଛାଡ଼ିଦେବେ। ଏ କି ଭଳିଆ ଭକ୍ତି! ଶିବଙ୍କର ଅନ୍ୟ ନାମ ହଉଛି ପଶୁପତିନାଥ, ସେ ସମସ୍ତ ପଶୁଙ୍କ ଭଗବାନ, କିନ୍ତୁ ଗୋଟେ ମାସ ଆମିଷ ଛାଡି ଅନ୍ୟ ବର୍ଷ ସାରା ଯଦି ଆମିଷ ଖାଉଛି, ଇଏ କି ଭଳିଆ ଭକ୍ତି! ଏବେ ଗୋଟେ ନ୍ୟୁଜରେ ମୁଁ ଶୁଣିବାକୁ ପାଇଲି, ହରିଦ୍ୱାର ଯୋଉଠି ଅନେକ କାଉଡିଆଙ୍କ ଗହଳି ଲାଗିଥିଲା, ସେଇଠି 7,000 ଟନ ଅଳିଆ ସେମାନେ ଛାଡି ଆସିଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଚପଲ, ତାଙ୍କର ବ୍ୟାଗ, ତାଙ୍କର କପଡା, ପାଣି ବୋତଲ, ଏପରି ବହୁତ ପ୍ରକାର ଅଳିଆ ସେମାନେ ସବୁ ସେଠି ଛାଡିକି ଆସିଛନ୍ତି ଏବଂ ପ୍ରକୃତିକୁ ପୁରା ପ୍ରଦୂଷଣ କରି ଆସିଛନ୍ତି। ସନାତନ ଧର୍ମ କଣ ଏଭଳି ଜିନିଷ ଶିକ୍ଷା ଦିଏ ଆମକୁ? ସନାତନ ଧର୍ମରେ ତ ଆମେ ପ୍ରକୃତିକୁ ପୂଜା କରୁଛୁ, ନଦୀକୁ ପୂଜା କରୁଛୁ, ପାହାଡକୁ ପୂଜା କରୁଛୁ, ଗଛକୁ ପୂଜା କରୁଛୁ। ଆମେ ପ୍ରକୃତିକୁ ସଂରକ୍ଷଣ ଦେବା ବଦଳରେ ଆମେ ଏଠି ପ୍ରଦୂଷିତ କରିବାର ଲାଗିଛୁ। ଏଇଟା ଏଇ ଗୋଟେ ବର୍ଷ ନାହିଁ, ଆ ପୂର୍ବ ବର୍ଷ ବି ସେତିକି ହେଇଥିଲା, ତା ପୂର୍ବ ବର୍ଷ ବି ସେତିକି ହେଇଥିଲା। 7,000 ଟନ ମାନେ ଭାବନ୍ତୁ, 700 ଟ୍ରକ୍ ଫୁଲ ଏତିକି ଅଳିଆ ସେମାନେ ଛାଡିକି ଆସିଛନ୍ତି। ଇଏ କି ପ୍ରକାର ଶିବ ଭକ୍ତି!